ହାଇ ଗାଇଜ୍, ୱେଲକମ୍ ଟୁ ପମ୍ପ କ୍ଲାସେସ୍। ତ ଏଇ ଭିଡ଼ିଓରେ ଆମେ ଦେଖିବା କି 2016 ଆଣ୍ଡ 2017ର CGL କଟ୍ ଅଫ୍ କ'ଣ ଥିଲା, ଆଣ୍ଡ ଆକର୍ଡ଼ିଂ ଟୁ ସେଇ କଟ୍ ଅଫ୍ ଅନୁସାରେ ଆମେ ଫାର୍ଷ୍ଟ ଆମର ଯେଉଁ ପ୍ରିପେରେସନ୍ ଷ୍ଟ୍ରାଟେଜିକୁ ଷ୍ଟାର୍ଟ କରିନେବା କଥା। ଆଣ୍ଡ ମୋ ମତରେ କି ଆପଣ ଖାଲି କଟ୍ ଅଫ୍କୁ ଦେଖନ୍ତୁନି, ବିକଜ୍ ଖାଲି ଆପଣ କଟ୍ ଅଫ୍ କ୍ଲିୟର୍ ଯଦି କରିବେ ଦେନ୍ ଆପଣଙ୍କୁ CGLକୁ କ୍ରାକ୍ କରିବା ବହୁତ ଡିଫିକଲ୍ଟ ଫେସ୍ ହେବ। ବିକଜ୍ ଟାୟାର୍ ୱାନ୍ରେ ଆପଣ ନିହାତି ମୋର ଦେନ୍ 150 ଯଦି ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ରହୁଛି, ଯେଉଁଟା ଆପଣ ଟାୟାର୍ ଟୁରେ ଯଦି ଟିକେ ମୋର ଲେସ୍ ଦିମାଗ ରହିଗଲା ଦେନ୍ ଆପଣ କ୍ୱାଲିଫାଏର ଚାନ୍ସେସ୍ ବହୁତ ବଢ଼ିଯାଏ। ଓକେ, ତ ଯଦି ଆପଣଙ୍କ କଟ୍ ଅଫ୍ ବି କ୍ଲିୟର୍ କରୁଛନ୍ତି, ତାହେଲେ ଆପଣ ମନ ଦୁଃଖ କରିବା କିଛି ନାହିଁ, ବିକଜ୍ ଆପଣଙ୍କୁ ଟାୟାର୍ ଟୁରେ କିଛି ଭଲ ମାର୍କ ରଖିବା ପାଇଁ ପଡ଼ିବ। ଆଣ୍ଡ ସେମିତି ନୁହଁ କି ଆପଣ ଯଦି 137 ଥିଲା 2016ର କଟ୍ ଅଫ୍, ଯଦି ପିଲା ବି ଅଛନ୍ତି 140 ଯେଉଁମାନେ ରଖିକି ମଧ୍ୟ ସିଲେକ୍ସନ୍ ବି ହେଇଛନ୍ତି। ଆଣ୍ଡ ସେଥିପାଇଁ କି ଆପଣ ଯେଉଁ ମନରେ ଭାବନା ଅଛି କି ଆକ୍ଚୁଆଲି ନା ମୁଁ 137 ଯେଉଁଟାକି ମୋର ପୁରା ଲେସ୍ ମାର୍କରେ ପୁରା ଯେଉଁଟା ପୁରା ଥ୍ରେସୋଲ୍ଡରେ ମୁଁ ପାସ୍ କରିଛି, ଦେନ୍ ମୋର ସିଲେକ୍ସନ୍ ହେବନି, ସେମିତି ଭାବିବା ସବୁଠୁ ବୃଥା ଧାରଣା ସେଇଟା ନିହାତି ଭାବରେ। ଆଣ୍ଡ ଆପଣମାନେ ନିହାତି ଯେଉଁଟା କନ୍ସିଷ୍ଟାଣ୍ଟଲି ଆପଣ ପ୍ରିପାରେସନ୍କୁ ଜାରି ରଖନ୍ତୁ, ଯେଉଁଥିରେ ଆପଣଙ୍କର ଯେଉଁ CGL କ୍ରାକ୍ ହେବାର ଚାନ୍ସେସ୍ ଅଧିକା ବଢ଼ିଯିବ। ଆଉ ସବୁଠୁ ବଡ଼ ଜିନିଷ ହେଲା କନଫିଡେନ୍ସ ଆପଣଙ୍କୁ ମ୍ୟାଟର କରିବା କଥା। ଯେଉଁଟା କନଫିଡେନ୍ସ ଯଦି ଆପଣଙ୍କ ପାଖରେ ନାହିଁ କି ମୁଁ କ୍ରାକ୍ କରିପାରିବି, ମୋର ସେମିତି କ୍ୟାପାବିଲିଟି ଅଛି, ମୁଁ ନିହାତି ଭାବରେ ପଢ଼ିଲେ ହେଇପାରିବ, ଯଦି ଆପଣ ସେଇ ଟାଇପ୍ର ଭାବନା ରଖୁଛନ୍ତି, ତାହେଲେ ଆପଣଙ୍କୁ କ୍ରାକ୍ କରିବାରେ ବହୁତ ଇଜି ହେଇଯିବ। ବିକଜ୍ ଯେଉଁ ପ୍ରକାର କନଫିଡେନ୍ସ ଆପଣଙ୍କ ରହେ, ଆପଣଙ୍କ ପଢ଼ିବାର ଯେଉଁ ଜିଲ୍ ଥାଏ ସେଇଟା ବଢ଼ିଯାଏ, ଆଣ୍ଡ ଆପଣ ବହୁତ ସମୟ ପଢ଼ିପାରନ୍ତି। ତ ମୁଁ ଆପଣଙ୍କୁ ଷ୍ଟ୍ରାଟେଜି ବି କହିବି, ବଟ୍ ମୁଁ ଫାର୍ଷ୍ଟ ଡିସ୍କସ୍ କରିନେଉଛି କେମିତି ଆମେ ଯେଉଁ କଟ୍ ଅଫ୍ ଥିଲା କଟ୍ ଅଫ୍କୁ ଆନାଲିସିସ୍ କରିବା, ଆକ୍ଚୁଆଲି କଟ୍ ଅଫ୍ କ'ଣ ଥିଲା ଆଉ କ'ଣ ରହିବ, ଆପଣଙ୍କ ଷ୍ଟ୍ରାଟେଜି କେମିତି ହେବ ପଢ଼ିବାର। ଓକେ, ତ 2016ର ଫାର୍ଷ୍ଟ ମୁଁ ଡିସ୍କସ୍ କରିନେଉଛି, ବିକଜ୍ 2016ର ଯେଉଁ ଫାଇନାଲ୍ କଟ୍ ଅଫ୍ ଅଲରେଡ଼ି ଆସିସାରିଛି, ତ ସେଥିପାଇଁ କି ମୁଁ ଫାର୍ଷ୍ଟ ଡିସ୍କସ୍ କରୁଛି 2016ର। ଆଣ୍ଡ 17ର ଯେଉଁ ଟାୟାର୍ ୱାନ୍ ଆସିଛି, ଟାୟାର୍ ଟୁ ତ ଆସିନି ପର୍ଯ୍ୟନ୍ତ, ଆଣ୍ଡ ସେଇଟା ଆମେ ଡିସ୍କସ୍ କରିବା। ଓକେ, ତ ଏଇଟା 16 ରହିବ, 2016ର କଟ୍ ଅଫ୍ ରହିବ ଏଇଟା ଆପଣଙ୍କୁ। ଆଣ୍ଡ ଯେଉଁଥିରେ କି ଆପଣ ଯେଉଁ ୟୁଆର୍ କାଟାଗରୀ ବା ଅନ୍ରିଜର୍ଭ କାଟାଗରୀ, ତାଙ୍କ ପାଇଁକି 137ର କଟ୍ ଅଫ୍ ଯାଇଥିଲା, ଯେଉଁଟାକି ଟାୟାର୍ ୱାନ୍ର। ଓକେ, ସେଭଳି OBC କାଟାଗରୀ 125 ଯାଇଥିଲା, ସେଭଳି SC କାଟାଗରୀ 114 ଯାଇଥିଲା, ST ପାଇଁକି 103, ଆଣ୍ଡ ଏକ୍ସ ସର୍ଭିସ ମ୍ୟାନ୍ ପାଇଁକି 92, OS କାଟାଗରୀ ପାଇଁକି 97, ଆଣ୍ଡ HS ପାଇଁକି 20, ଆଣ୍ଡ VH ପାଇଁକି 68 ଯାଇଥିଲା ଆପଣଙ୍କର ଟାୟାର୍ ୱାନ୍ର କଟ୍ ଅଫ୍। ଓକେ, ତ ସେଭଳି ଟାୟାର୍ ଟୁର କଟ୍ ଅଫ୍ ବି ଆନାଲିସିସ୍ କରିନେଇଯିବା। ଯେଉଁଟା ଟାୟାର୍ ଟୁ ଆପଣ ଦେଉଛନ୍ତି, ସେଇଟା ବେସିକାଲି 3ଟା ଏକ୍ଜାମ୍ ପାଇଁକି ଯେଉଁଟା ରହୁଛି, ଫାର୍ଷ୍ଟ ବେସିକାଲି ଯେଉଁ 3ଟା 4ଟା ପୋଷ୍ଟ ପାଇଁ ରହୁଛି, ସ୍ପେଶିଆଲି ଯେଉଁଟା ରହୁଛି, ମାନେ ସେଇଟା ଆପଣଙ୍କ ଆସିଷ୍ଟାଣ୍ଟ ଅଡିଟ୍ ଅଫିସର 2016ରେ ଇଣ୍ଟ୍ରୋଡ୍ୟୁସ୍ ହେଲା ସେଇଟା। ଆଣ୍ଡ ଏଥିରେ ଆପଣଙ୍କର ଯେଉଁଟା ଟାୟାର୍ ୱାନ୍ ଆଣ୍ଡ ଟାୟାର୍ ଟୁର ଯେଉଁ ମାର୍କ ରହୁଛି, ତାକୁ ଆଡ଼ିସନ୍ କରାଯାଉଛି, ପ୍ଲସ୍ ତା ସହିତ ଟାୟାର୍ ଫୋର୍ ଗୋଟେ ଏକ୍ଜାମ୍ ହେଉଛି, ଆପଣ ଦେଖିଥିବେ ନୋଟିସ୍ରେ ବି ଦିଆହେଇଛି। ଟାୟାର୍ ଫୋର୍ ଏକ୍ଜାମ୍ ଆପଣଙ୍କର ଯେଉଁଟା କିଛି ଆକାଉଣ୍ଟସ୍ ବିଷୟରେ କିଛି ଏକ୍ଜାମ୍ ଆସିବ, ସେଇଟା ଆପଣଙ୍କୁ ମୁଁ ଅଲରେଡ଼ି ବି ଡିସ୍କସ୍ କରିସାରିଛି ଯେଉଁ ନୋଟିଫିକେସନ୍ ଥ୍ରୋରେ। ଏଇ ମାର୍କଟା ଯେଉଁ ଦେଖୁଛନ୍ତି ଆପଣ, ଏଇ ମାର୍କଟା ହେଲା ପେପର୍ ୱାନ୍, ପେପର୍ ଟୁ ଆଣ୍ଡ ପେପର୍ ଫୋର୍ର କମ୍ବାଇନ୍ ମାର୍କ ହେଲା, ଯେଉଁଟାକି ଆପଣ ଆସିଷ୍ଟାଣ୍ଟ ଅଡିଟ୍ ଅଫିସର୍ର ୟୁଆର୍ କାଟାଗରୀ ପାଇଁକି 536 536 ମାର୍କ ଯାଇଥିଲା, ସେଭଳି OBC ପାଇଁକି 493 ମାର୍କ ଯାଇଥିଲା, ଆଣ୍ଡ ST ପାଇଁକି ଆପଣ 454 ମାର୍କ ଯାଇଥିଲା, ଆଣ୍ଡ ST ପାଇଁକି 427 ମାର୍କ ଯାଇଥିଲା, ସେଭଳି ଏକ୍ସ ସର୍ଭିସମ୍ୟାନ୍ କିଛି ସିଲେକ୍ସନ୍ ହୋଇନଥିଲେ ସେଥିରେ। ଆଣ୍ଡ ଆପଣଙ୍କର ୱେଜ୍ କାଟାଗରୀ ପାଇଁକି ଆପଣ 411 ହେଲା, 411 ମାର୍କ ଯାଇଥିଲା, ସେଭଳି HS ପାଇଁକି 264 ଯାଇଥିଲା। ଓକେ, ଏଇଟା ଫାଇନାଲ୍ ମାର୍କ ମୁଁ କହୁଛି ଆପଣଙ୍କର, ଯେଉଁଟା ସିଲେକ୍ସନ୍ ଗୋଟେ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେବାର ଫାଇନାଲ୍ ମାର୍କ ସେଇଟା ରହିଥିଲା। ଓକେ, ତ ସେମିତି ଯେଉଁଟା ନେକ୍ସଟ କାଟାଗରୀ ଦେଖିବା ଆମେ କି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଥିଲା, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରଟା ଯେଉଁଟା ଆପଣଙ୍କ CSS ଯେଉଁଟା ଥିଲା, ଆଣ୍ଡ ଆପଣଙ୍କର ଯେଉଁଟା ଆସିଷ୍ଟାଣ୍ଟ ଇନ୍ ME ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାର୍ସ ଯେଉଁଟା ଅଛି, ସେଥିରେ ସିଲେକ୍ସନ୍ ପାଇଁକି ଆପଣ ଟାୟାର୍ ୱାନ୍ ଟାୟାର୍ ଟୁ ଦେଉଥିଲେ, ଆଣ୍ଡ ଟାୟାର୍ ୱାନ୍ ଟାୟାର୍ ଟୁର ଯେଉଁ କମ୍ବାଇନ୍ ମାର୍କ ସେଇଟା ଅଛି, ପେପର୍ ୱାନ୍ ପେପର୍ ଟୁର ମାର୍କ ସେଇଟା କମ୍ବାଇନ୍ ହେଉଛି, ଯେଉଁଟାକି 449 ଯାଇଥିଲା, ଜେନେରାଲ୍ କାଟାଗରୀ OBC ପାଇଁକି 424 ଯାଇଥିଲା, ଆଣ୍ଡ ST ପାଇଁକି 389 କଟ୍ ଅଫ୍ ଯାଇଥିଲା, ସେଇଭଳି ST ପାଇଁକି 370 ଯାଇଥିଲା, ଏକ୍ସ ସର୍ଭିସ୍ ମାନେ କେହି ସିଲେକ୍ସନ୍ ହୋଇନଥିଲେ, ଆଣ୍ଡ 366 ଯାଇଥିଲା ଆପଣଙ୍କ
ଏଜ୍ କାଟାଗୋରି ଏବଂ ଭିଏଜ୍ କାଟାଗୋରି ପାଇଁ କି ଆପଣ 262 ଯାଇଥିଲା ଏଣ୍ଡ ଆପଣଙ୍କର ଭିଏଜ୍ ପାଇଁ କି 364.50 ଆପଣଙ୍କ ମାର୍କ ଯାଇଥିଲା। ଓକେ, ତ ସେଇ ଟାଇପ୍ର ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ଯେଉଁଟା ଅଛି, ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ହେଲା ଯେଉଁଟା ସମସ୍ତଙ୍କ ପାଇଁ ନଥାଏ, ଯେଉଁମାନଙ୍କର ଯେଉଁଟା ଯେଉଁଟା ପ୍ଲସ୍ ଟୁ ଲେବୁଲରେ ଯାହାର ମ୍ୟାଥମେଟିକ୍ସରେ 60% ଅଛି ସେମାନେ ଏଲିଜିବୁଲ, ଏବଂ ଯଦି ଜଣଙ୍କର ଗ୍ରାଜୁଏସନରେ ଆପଣ ଷ୍ଟାଟିଷ୍ଟିକ୍ ଗୋଟେ ସବଜେକ୍ଟ ରହୁଛି ଦେନ୍ ୟୁ ଆର୍ ଅଲସୋ ଏଲିଜିବୁଲ। ତ ସେଥିପାଇଁ କି ସେଠି ଟାୟାର୍ ୱାନ୍, ଟାୟାର୍ ଟୁ ଆଣ୍ଡ ଟାୟାର୍ ଥ୍ରୀ ଯେଉଁଟା ରହୁଛି, ଟାୟାର୍ ଥ୍ରୀ ନୁହେଁ ପେପର୍ ହେଡ଼ ହେଲେ ଟାୟାର୍ ୱାନ୍ ଟାୟାର୍ ଟୁରୁ ମାର୍କ ସିଲେକ୍ସନ୍ ହେଉଛି। ଆଣ୍ଡ ଯେଉଁଥିରେ କି ଟାୟାର୍ ଯେଉଁଟା ଆପଣ ପେପର୍ ଥାର୍ଡ଼ କହୁଛନ୍ତି, ପେପର୍ ଥାର୍ଡ଼ଟା ହେଲା ଗୋଟେ ଷ୍ଟାଟିଷ୍ଟିକ୍ର ଚାପ୍ଟର, ତ ସେଇଟା ସେମାନଙ୍କୁ ଦେବାକୁ ପଡ଼େ। ସେଥିପାଇଁ କମ୍ବାଇନ୍ 1, 2, 3 ପେପର୍ର ମାର୍କ ଏଇଟା, ଯେଉଁଟାକି ୟୁଆର୍ କାଟାଗୋରି ପାଇଁ କି 502 ରହୁଛି ବା 502, ଆଣ୍ଡ ଆପଣଙ୍କର ଓବିସି ପାଇଁ କି 471 ରହୁଛି, ଆଣ୍ଡ ଏସ୍ସି ପାଇଁ କି ଆପଣ ରହୁଛି 423, ଆଣ୍ଡ ଏସ୍ଟି ପାଇଁ କି 397। ସେଭଳି ଏକ୍ସ ସର୍ଭିସ ମାନେ କିଛି ତା'ର ଆସୁନଥିଲା। ଆଣ୍ଡ ଓଏସ୍ ପାଇଁ କି 364, ଆଣ୍ଡ ଏଚ୍ଏସ୍ ପାଇଁ କି 230.25, ଆଣ୍ଡ ଭିଏଚ୍ ପାଇଁ କି 267.50 ଥିଲା ତା'ର ମାର୍କ। ଓକେ, ସେଭଳି ଆପଣଙ୍କର ଯେଉଁ ରିମେନିଂ ପୋଷ୍ଟ ରହୁଛି ଯାହା ଯାହା କିଛି ଅଛି, ତ ତା ପାଇଁ କି ଯେଉଁଟା ପେପର୍ ୱାନ୍ ପେପର୍ ଟୁ ଯେଉଁ ମାର୍କ ରହୁଛି ତା'ର ଆଡ଼ିସନ୍ ହେଉଛି ଟାୟାର୍ ୱାନ୍ ଟାୟାର୍ ଟୁର କମ୍ବାଇନ୍ ମାର୍କ ନେଇକି ଆପଣ ହେଉଛି। ଯେଉଁଟା ୟୁଆର୍ କାଟାଗୋରି ପାଇଁ କି 422 ଥିଲା ଯେଉଁଟା ଆପଣଙ୍କର, ଆଣ୍ଡ ଓବିସି ପାଇଁ କି 397 ଥିଲା। ସେଭଳି ଆପଣଙ୍କର ଏସ୍ସି କାଟାଗୋରି ପାଇଁ କି 363.25 ଥିଲା, ଆଣ୍ଡ ଆପଣଙ୍କର ଏସ୍ଟି ପାଇଁ କି 341 ଥିଲା। ଏକ୍ସ ସର୍ଭିସ ପାଇଁ କିଛି ସିଲେକ୍ସନ୍ ନଥିଲା, ଆଣ୍ଡ ଓଏସ୍ ପାଇଁ କି 333 ଥିଲା, ଆଣ୍ଡ ଆପଣଙ୍କ ଏଚ୍ଏସ୍ ପାଇଁ କି 216 ଥିଲା ମାର୍କ, ଆଣ୍ଡ ଆପଣଙ୍କର ଭିଏଚ୍ ପାଇଁ କି 336 ମାର୍କ ଥିଲା ଯେଉଁଟା ରିମେନିଂ ପୋଷ୍ଟର। ତ ଏଇଟା ଫାଇନାଲ୍ ସିଲେକ୍ସନ୍ ପାଇଁ ମୁଁ ଆପଣଙ୍କୁ କହୁଛି ଯେଉଁମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ କି ଏଲିଜିବୁଲ୍ ଥିଲେ। ଓକେ, ଯେଉଁ ଫାଇନାନ୍ସ ସିଲେକ୍ସନ୍ ଯେଉଁଟା ଆସିଥିଲା ଆପଣଙ୍କର ଫାଇନାଲ୍ ଯେଉଁଟା ସେ ଦେଇଥିଲା ସେଇଟା ହିଁ, ମାନେ 3 ମାର୍କ ରଖିକି ଆପଣ ପାଇପାରିବେ ଯେଉଁଟା ଆପଣଙ୍କର ଯେଉଁ ପୋଷ୍ଟ ଗୁଡ଼ାକ। ଓକେ, ଦେନ୍ ଏଇଠି ଆପଣଙ୍କର ରହୁଛି 2017ର ଆମେ ଡିସ୍କସ୍ କରିବେ। 2017ରେ ଆକ୍ଚୁଆଲି କ'ଣ କଟ୍ ଅଫ୍ ଥିଲା, ତ 2017ର ଯେଉଁଟା ଟାୟାର୍ ୱାନ୍ ରେଜଲ୍ଟ ଅଲରେଡ଼ି ଆସିଛି ଆଣ୍ଡ ଟାୟାର୍ ଟୁର ରେଜଲ୍ଟ ଆସିନି, ତ ସେଇଟା ଆପଣଙ୍କ 8 ଜୁଲାଇରେ ଆସିପାରେ, ବଟ୍ SSC ର କିଛି ତ ଗ୍ୟାରେଣ୍ଟି ନୁହଁ, ବଟ୍ ସେ କେବେ ତାକୁ ରିଲିଜ୍ କରିବେ, ବଟ୍ 8 ଜୁଲାଇ ସେ ଲେଖିଛି ତା'ର ଯେଉଁ କ୍ୟାଲେଣ୍ଡରରେ ଆସୁଛି କି ନାହିଁ ଦେଖିବା। ଆଣ୍ଡ ଏଠି ଆପଣ ଦେଖନ୍ତୁ ଯେଉଁଟା ତା'ର ଟାୟାର୍ ୱାନ୍ର ରେଜଲ୍ଟ ଯେଉଁଟା ଥିଲା, ସରି, ଓକେ, ହଁ ଠିକ୍ ଅଛି, ତ ଏଠି ଆପଣଙ୍କର ଟାୟାର୍ ୱାନ୍ ରେଜଲ୍ଟ ଆପଣଙ୍କର ଏଇଟା ରିଭାଇଜ୍ ରେଜଲ୍ଟ ଯେଉଁଟା ପରେ ଆସିଥିଲା, ମାନେ ଫାର୍ଷ୍ଟ ଯେଉଁଟା କଟ୍ ଅଫ୍ ଦେଇଥିଲା 2017ର ସେଇଟା ପରେ ସେ ତାକୁ ଡିକ୍ରିଜ୍ କରିଦେଲା। ତ ଏଠି ଆପଣ ଦେଖିପାରୁଥିବେ ଆସିଷ୍ଟାଣ୍ଟ ଅଡିଟ୍ ଅଫିସର ପାଇଁ କି ଫାର୍ଷ୍ଟ ଗୋଟେ କାଟାଗୋରି ୱାଇଜ୍ କଟ୍ ଅଫ୍ ସେ ବାହାର କରିଛି, ଯେଉଁଟାକି ପୂର୍ବରୁ ହେଉନଥିଲା ବଟ୍ ଏଥର ସେ ଇଣ୍ଟ୍ରୋଡ୍ୟୁସ୍ କରିଛି, ଯେଉଁଟା ଆପଣଙ୍କ 148 ମାର୍କ ଥିଲା କାହାର ୟୁଆର୍ କାଟାଗୋରି, ଓବିସି ପାଇଁ 135.50, ଏସ୍ସି ପାଇଁ କି ଆପଣ 125.50, ଆଣ୍ଡ ଏସ୍ସି ପାଇଁ କି 119 ଯାଇଥିଲା ମାର୍କ, ଓଏସ୍ କାଟାଗୋରି ପାଇଁ କି 111.50, ଆଣ୍ଡ ଏଚ୍ଏସ୍ ପାଇଁ କି ଆପଣ ଯାଇଥିଲା 75। ଓକେ, ସେଭଳି ଏକ୍ ସର୍ଭିସ ମାନେ ଏଣ୍ଡ ଭିଏଚ୍ କାଟାଗୋରି କି ନଥିଲେ ସେଥିରେ। ଆଣ୍ଡ ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ଯେଉଁଟା ଥିଲା, ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ଅଲରେଡ଼ି ମୁଁ ଆପଣଙ୍କୁ ଡିସ୍କସ୍ କରିଛି ଯେ କେମିତି ତା'ର କ୍ୱାଲିଫିକେସନ୍ କ'ଣ। ଆଣ୍ଡ ଆପଣଙ୍କ ୟୁଆର୍ କାଟାଗୋରି ଯେଉଁଟାକି 146 ଥିଲା, ଆଣ୍ଡ ଓବିସି 135.50, ଆଣ୍ଡ ଏସ୍ସି ପାଇଁ କି ଆପଣ 123.50, ଆଣ୍ଡ ଏସ୍ଟି ପାଇଁ କି 114.50, ଆଣ୍ଡ ଏକ୍ସେସ୍ କିଛି ନଥିଲା, ଆଣ୍ଡ ଓଏଚ୍ ପାଇଁ କି 102, ଆଣ୍ଡ ଆପଣଙ୍କ ଏଚ୍ଏସ୍ ପାଇଁ କି 61, ଭିଏଚ୍ ପାଇଁ କି ଆପଣଙ୍କର 116.00 ଥିଲା। ଓକେ, ମାନେ 116 ମାର୍କ ଥିଲା, ଆଉ ରିମେନିଂ ପୋଷ୍ଟ ଯେଉଁଟା ଥିଲା 126.50 ଥିଲା, ଆଣ୍ଡ ଆପଣଙ୍କର ଓବିସି ପାଇଁ କି 110 ଥିଲା, ଆଣ୍ଡ ଆପଣଙ୍କ ଏସ୍ଟି ପାଇଁ କି 98, ସରି, ଏସ୍ସି ପାଇଁ କି 98 ଥିଲା, ଆଣ୍ଡ ଏସ୍ଟି ପାଇଁ କି 88.50 ଥିଲା। ଏକ୍ସ ସର୍ଭିସ ପାଇଁ 69 କଟ୍ ଅଫ୍ ରହିଥିଲା, ଏବଂ ଓଏସ୍ ପାଇଁ କି 84.50, ଏଚ୍ଏସ୍ ପାଇଁ କି 38.00, ଆଣ୍ଡ ଆପଣଙ୍କର ଭିଏଚ୍ ପାଇଁ କି 89.50 ମାର୍କ ଥିଲା। ତ ଇଏ ଥିଲା ଟୋଟାଲ କଟ୍ ଅଫ୍ 2017ର। ଆଣ୍ଡ ଟାୟାର୍ ଟୁ ରିଜଲ୍ଟ ତ ପବ୍ଲିଶ୍ ହେଇନି, ତ ଦେଖିବା କ'ଣ କେମିତି ପବ୍ଲିଶ୍ କରୁଛି ସେ କେବେ, ଯେଉଁଟା ତାପରେ ଜଣାପଡ଼ିବ କି ଟାୟାର୍ ଟୁରୁ କଟ୍ ଅଫ୍ ଫାଇନାଲ୍ କଟ୍ ଅଫ୍ କେତେ ଯାଉଛି। ତ ଯେଉଁମାନେ ଦେଇଛନ୍ତି ସେମାନଙ୍କୁ ବି ମୋର ଏତିକି ରିକ୍ୱେଷ୍ଟ କି ଆପଣ ଖାଲି ରିଜଲ୍ଟକୁ
ନ ଜଗିକି ଆପଣ ଟାୟାର୍ ୱାନ୍ ଯେଉଁଟା 2018 ପାଇଁ ପ୍ରିପାରେସନ୍ କରନ୍ତୁ, ଯେଉଁଟାକି ଆପଣଙ୍କର କାଫି ଭଲ ରହିବେ। ଏଥିରେ କରପ୍ସନ୍ ହେବାର ଚାନ୍ସେସ୍ ବି ଟିକେ କମ୍ ଅଛି, ଯେହେତୁ SSC ପ୍ରେସରରେ ଅଛି। ବହୁତ ସାରା ସେ କିଛି ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହୁଁଛି। ଏଣ୍ଡ ଆଉ ଗୋଟେ ପ୍ଲସ୍ ପଏଣ୍ଟ ଆପଣମାନଙ୍କ ପାଇଁ କି, ଯେଉଁଟା ନର୍ମାଲାଇଜେସନ୍ ସେଥିରେ ଆଡ୍ କରିଦିଆ ହେଇଛି, ଯେଉଁଟାକି ଆପଣମାନଙ୍କ ପାଇଁ କି ବହୁତ ଭଲ ନ୍ୟୁଜ୍। ବିକଜ୍ ଏମିତି କିଛି କ୍ୟାଣ୍ଡିଡେଟ୍ସ ମାନଙ୍କର ଯେଉଁଟା ଲକିଲି ହୁଏ ତ ସେମାନେ ଇଜି କ୍ୱେଶ୍ଚିନ୍ ପାଇଯାଉଥିଲେ, ଯେଉଁଟା ତାଙ୍କ ପାଇଁ କି ବହୁତ ସ୍କୋର ରଖିପାରୁଥିଲେ। ଆଣ୍ଡ କିଛି କ୍ୟାଣ୍ଡିଡେଟ୍ସ ମାନଙ୍କୁ ଯେଉଁମାନେ ଲାଷ୍ଟ ଆଡ଼୍ ଏକ୍ଜାମ୍ ଦେଉଥିଲେ, ତାଙ୍କ ପାଇଁ କି କିଛି ହାର୍ଡ଼ ଲେବୁଲ୍ର କ୍ୱେଶ୍ଚିନ୍ ଆସୁଥିଲା, ଯେମିତି ବା ଟପ୍ ଲେବୁଲ୍ର କ୍ୱେଶ୍ଚିନ୍ ଆସୁଥିଲା, ତ ସେମାନେ ସେତେ ବେଶୀ ମାର୍କ ରଖିବାଟା ନିହାତି ଭାବରେ କଷ୍ଟ ହେଉଥିଲା। ସେଥିପାଇଁ କି ନର୍ମାଲାଇଜେସନ୍ ଥ୍ରୁରେ କ'ଣ ହେବ ନା, ଆପଣଙ୍କର ସମସ୍ତେ ଇକ୍ୱାଲ୍ ମାର୍କ ପାଇବେ, ବା ଆକର୍ଡିଂ ଟୁ ଇକ୍ୱାଲ୍ ମାର୍କ ନୁହେଁ, ମାନେ ଆକର୍ଡିଂ ଟୁ ଯେଉଁ ଲେବୁଲ୍ ରହିବ, ଲେବୁଲ୍ଟା ସମସ୍ତଙ୍କ ପାଇଁ ସମାନ କରାଯିବ। ଯେଉଁମାନେ ଇଜି ଲେବୁଲ୍ ଥିବେ ତାଙ୍କର ଇଜି ଲେବୁଲ୍ର ମାର୍କ ସେଇଟା ଯେଉଁ ଗୋଟେ ଟପ୍ ଲେବୁଲ୍ର ମାର୍କ ସେତେ କମ୍ପେରେବଲ୍ କରାଯିବ। ଏଣ୍ଡ ସେଥିରେ ନର୍ମାଲାଇଜ୍ ସ୍କୋର୍ ହେବ, ଏଣ୍ଡ ସେଇ ନର୍ମାଲାଇଜ୍ ସ୍କୋର୍ ଯେଉଁଟାକି ଫାଇନାଲ୍ ଆପଣଙ୍କର ଟ୍ରିଟ୍ କରାଯିବ, ଯେଉଁଟାକି ଫାଇନାଲ୍ ସିଲେକ୍ସନ୍ ପାଇଁକି। ଆଣ୍ଡ ଟାୟାର୍ ୱାନ୍ ଟାୟାର୍ ଟୁ ବୋଥ୍ ଏକ୍ସାମ୍ରେ ସେଟା ଇଣ୍ଟ୍ରୋଡ୍ୟୁସ୍ କରାହେଇଛି, ସେଥିପାଇଁ ଆପଣମାନଙ୍କ ପାଇଁ କି ଗୋଟେ ଗୁଡ୍ ନ୍ୟୁଜ୍ ସେଇଟା। ତ ସେଥିପାଇଁ କି ଆପଣ କୌଣସି ଏକ୍ସାମ୍କୁ ୱେଟ୍ ନ କରିକି ଆପଣଙ୍କ ପ୍ରିପାରେସନ୍ ଫାର୍ଷ୍ଟରୁ ଷ୍ଟାର୍ଟ କରିନିଅନ୍ତୁ, ଯେମିତିକି ଆପଣଙ୍କୁ ପରେ କିଛି ପସ୍ତାବ ହେବନି ଯେ ଆପଣ ନ ପଢ଼ିକି ଜବ୍ ପାଇଲେନି। ଓକେ, ସୋ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍କୁ। ସୋ ଥ୍ୟାଙ୍କସ୍ ଫର୍ ୱାଚିଂ।